ଆମର ବର୍ଜବାରି ଆମେ ଅଭାବ କଥା ଚଳୁଛୁ ବର୍ଜରେ। ଆମେ ଖାଲି ଯାଇଛୁ ଥଣ୍ଡାକୁ ପିଲା ଛୁଆ ନେଇକି ଆମେ ଜାଗା ରକ୍ଷା କରିବା ପାଇଁ ଯାଇଥିଲୁ। ପୋଲିସ ସେବାରେ ଆସି ପହଞ୍ଚିଲେ। ଆମର ପିଲା ପେଟେ ଘରେ ଦୁଆରେ ବୋହୂ ମାନେ ଖାଲି ଥିଲେ, ବୁଢ଼ା ବୁଢ଼ୀ ପିଲା ଛୁଆ ବୋହୂ ମାନେ ଥିଲେ। ତାଙ୍କୁ ଆସି ମାରଧର କରି ଗାଳାଗାଳି କରିକି ତାଙ୍କୁ ଘୋଷରା ଉଠରା କରି ଖରାପ ଭାଷାରେ ଗାଳି ଦେଇଛନ୍ତି। ଆମେ ପିଲା ଛୁଆଙ୍କୁ ନେଇକିରି କେଉଁ ବାଗି ଆମେ ଚଳିବୁ? ଆମକୁ ପୋଲିସ ଆସିକି ଖରାପ ଭାଷାରେ ଗାଳି ଦେଉଛନ୍ତି, ଘୋଷାରିକି ପିଟୁଛନ୍ତି ବୁଢ଼ା ବୁଢ଼ୀକି, ବୋହୂମାନଙ୍କୁ ଘୋଷାରି ଆଣୁଛନ୍ତି ଦାଣ୍ଡକୁ। ଆଉ ଆମେ ଆନ୍ଦୋଳନ କରୁଛୁ ପିଲା ଛୁଆ ନେଇକି ରାସ୍ତାରେ ବସିଛୁ ଧରିକି ଆମ ଜାଗା ରକ୍ଷା କରିବା ପାଇଁ। ଆମେ ଯେତେବେଳେ କାଲି 20 ତାରିଖରେ ଆମେ ଆମର ଜଙ୍ଗଲ ଜମି ଉପରେ ଯେତେବେଳେ ଡିମାର୍କେସନ୍ କରାଯାଉଥିଲା, ଆମେ ଯେତେବେଳେ ଆନ୍ଦୋଳନରତ ଥିଲୁ, ଆନ୍ଦୋଳନରତ ଥିଲା ତେବେଳେ 12 ଗୋଟାଏ ଭିତରେ ପୋଲିସ ମାନେ ପଶି ଆମ ଗାଁରେ ଆମର ପିଲା ଛୁଆମାନଙ୍କୁ ଟେକି ଫୋପାଡ଼ି ଦେଲେ, ଆଉ ବରବରରେ ମାଡ଼ ଗାଳି କଲେ, ଅଶ୍ଳୀଳ ଭାବରେ ଗାଳି ଦେଇକିରି ଯେଉଁ ଘରେ ପଶିକିରି ଜଣେ ବାପ ଝିଅ ଖାଉଥିଲା ସମୟରେ ସେମାନେ ଭାତ ଥାଳି ଜଙ୍ଗଲଠୁ ଛଡ଼ାଇ ସେମାନଙ୍କୁ ଯେଉଁ ଗୋଟେ ବୃଦ୍ଧ ବ୍ୟକ୍ତିକୁ ଆରେଷ୍ଟ କରିବା ଏବଂ ତାଙ୍କ ଝିଅକୁ ଜବରଦସ୍ତ ଟେକି ନେବା, ଏଇଟା ସରକାର ପ୍ରଶାସନର କ'ଣ ଆଇନଗତ କାମ? ପ୍ରଶାସନ କ'ଣ କହୁଛି ଯେମିତି ଗାଁରେ ଘରେ ପଶି ବର୍ବରବାରେ ମାଡ଼ ଦବଳ କର ଏବଂ ତାଙ୍କୁ କ'ଣ ପାଇଁ ଯେ ସେ ଚାହୁଁଛନ୍ତି ଜୋର ଜବରଦସ୍ତ ଆମଠୁ ଆମ ଭିଟାମାଟିକୁ ଛଡ଼ାଇ ନେବା ପାଇଁ? ଆମେ କିନ୍ତୁ ଚାହୁଁନୁ ଆମ ଭିଟାମାଟିକୁ ଆମେ କାହାକୁ ହସ୍ତରେ ଟେକିଦେବୁ ବୋଲି। ଆମେ ଯୁଗ ଯୁଗରେ ଧରି ଆମେ ଯେଉଁ ଭିଟାମାଟି ଉପରେ ଆଜି ଚଳିଆସୁ, ଜୀବନ ଜୀବିକା ଆମେ ନିର୍ଭର କରିଛି, ଆମେ ତାଙ୍କୁ କଶ୍ମୀର କାଳି ଦେଇନୁ ନା ଦେବୁନୁ? ତେଣୁ ସିଏ ଯେଉଁ ଜୋର ଜବରଦସ୍ତ କରି ଆମେ ଅନୁପସ୍ଥିତିରେ ଆମ ଗାଁରେ ପଶି ଏମିତି କରିବା ବ୍ୟବହାର ଆମ ସରକାରଙ୍କର ଏ ଯେଉଁ ବର୍ବର ଭାବରେ ଅତ୍ୟାଚାରକୁ ଆମେ କେବେ ସହିପାରିବୁନୁ, ତା ଭିତରେ ପ୍ରତିବାଦ କରିବୁ ଆମ ଭିଟାମାଟି ପାଇଁ। କାହିଁକି ନା ଜିନ୍ଦଲ ଜି ଧରିଛି ଯେ ଆମ ଜାଗା ବାଡ଼ି ସବୁ ନେବ ବୋଲି, ଜାଗା ବାଡ଼ି ଯଦି ନେବ ଆମେ ବଞ୍ଚିବୁ କେମିତି? ବାପା ମା ଆମକୁ ଖାତା ବହି କିଣିକି ଦେଇପାରୁନାହାନ୍ତି, ଏ ପୋଲିସ ମାନେ ସବୁଠି ଜଗି ରହିଛନ୍ତି, ଆଧାର ଚେକିଂ କରୁଛନ୍ତି। ସ୍କୁଲ ଯାଇନ ଆଜି? ନା। ସ୍କୁଲ କ'ଣ ଯିବନି? ନା, ବାପା ମା କାହିଁକିନା ଖାତା ବହି ଦେଇପାରୁନାହାନ୍ତି। ନା, ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନାହିଁ। 2006 ଠାରୁ ଆମେ ଏଠାରେ ଆମ ଜାଗା ସୁରକ୍ଷା, ଆମର ଜୀବନ ଏଇଠି, ଆମ ଜୀବିକା ଏଇଠି, ଆମେ ଏଇଠି ବଞ୍ଚୁଛୁ। ଆମେ ଏଇଠି ଆମେ ଚାହୁଁନି ଜାଗାକୁ ପ୍ରଦୂଷଣ କରିବାକୁ। 2006 ଏବଂ ଆନ୍ଦୋଳନ ହେଇଥିଲା, 2006 ଠାରୁ 2013 ଯେଉଁ ଆନ୍ଦୋଳନ ହେଇଥିଲା, ପୋସ୍କୋ ଏଇଠୁ ଫେରେଇ ଦେଇଥିଲୁ। ସରକାର ଏତେ ଲଢ଼େଇ ସତ୍ତ୍ୱେ ବି ପୁଣି ଜିନ୍ଦଲକୁ ଏଠି ଆଣିଛନ୍ତି। ଜିନ୍ଦଲ ଆଣିଥିଲେ ଆମ 2 ବି ଲଢ଼େଇ ଚାଲିଛି। ଏ 2 ଲଢ଼େଇ ସତ୍ତ୍ୱେ ବି ମାନେ ପ୍ରଶାସନ ଜୋର ଜବରଦସ୍ତ, ଆମେ ଯେଉଁ ଏସ୍ପି ଆସିଛନ୍ତି ଜୋର ଜବରଦସ୍ତ, ଆମେ ଆନ୍ଦୋଳନ ଥିଲା ବେଳେ ଗଣତାନ୍ତ୍ରିକ ହିସାବରେ ଆମେ ଆନ୍ଦୋଳନ ଥିଲା ବେଳେ ନବୀନ ସରକାରର ମାନେ 5 ସଚିବ ଯେଉଁ ଆଇନ ଅଛି ସେ ଆଇନକୁ ବ୍ୟବହାର ନ କରିକି ଜୋର ଜବରଦସ୍ତ ଗୋଟା ତାଲିବାନ ସରକାର ଭଳିଆ ଗୋଟା ଏଠି ଜୋର ଜବରଦସ୍ତ ଏଠି ଗାଁରେ ପୁରେଇକି ମହିଳା ସ୍ତ୍ରୀ ଲୋକ ବୁଢ଼ାବୁଢ଼ୀ ସମସ୍ତେ ବାଡ଼ାବାଡ଼ି କରି ଜୋର ଜବରଦସ୍ତ ଗାଳି ଗୁଲଜ କରି ଛୋଟ ପିଲାଙ୍କୁ ବାଡ଼େଇ ଗୋଟେ ଝିଅଟାକୁ ଗୋଟେ ବାପାଟାକୁ କାଲି ପୋଲିସ ଜୋର ଜବରଦସ୍ତ ଉଠି ନେଇଛି, ଗଣତାନ୍ତ୍ରିକ ଅଗଣତାନ୍ତ୍ରିକ ହିସାବରେ ନେଇଯାଇଛି।